ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଶୀତ ଦିନେ ଗାଧୋଇବାକୁ ନେଇ ଚିନ୍ତିତ କି? ବ୍ୟସ୍ତ ହୁଅନ୍ତୁ ନାହିଁ, ଜାଣନ୍ତୁ କଣ କହୁଛନ୍ତି ଡାକ୍ତର। ବର୍ତ୍ତମାନ ଦେଶ ଏବଂ ରାଜ୍ୟରେ ଶୀତ ଆସୁଛି। ଏହାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଏହି ସମୟରେ ଦୈନିକ ଗାଧୋଇବା ଏକ ଚିନ୍ତାଜନକ କାର୍ଯ୍ୟ। ପୁରୁଷ ହୁଅନ୍ତୁ କିମ୍ବା ମହିଳା, କେହି ଏହି ସମୟରେ ଶଯ୍ୟାରୁ ବାହାରକୁ ଆସିବା ଏବଂ ଗାଧୋଇବା ବିଷୟରେ କଳ୍ପନା କରନ୍ତି ନାହିଁ। କିନ୍ତୁ ତାହା ସହିତ ଧାରଣା ଆସେ ଯେ ପ୍ରତିଦିନ ଗାଧୋଇବା ଅସ୍ୱାସ୍ଥ୍ୟକର। କିନ୍ତୁ ଏହା କେତେ ସତ? ତେବେ ଦୈନିକ ନ ଗାଧୋଇବାକୁ ଏବେ ବିଜ୍ଞାନ ସମର୍ଥନ କରିଛି। କେତେକ ବିଶେଷଜ୍ଞଙ୍କ ଅନୁଯାୟୀ, କମ୍ ଗାଧୋଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରତିଦିନ ଧୋଇବା ଜରୁରୀ ନୁହେଁ ଏବଂ ଏହା କେବଳ ଶରୀରର ଦୁର୍ଗନ୍ଧରୁ ମୁକ୍ତି ମିଳିଥାଏ। ତେବେ ଅଧ୍ୟୟନ ଅନୁଯାୟୀ, ପ୍ରତିଦିନ ଗାଧୋଇବା ଶରୀରରେ ରହୁଥିବା ଅତ୍ୟାବଶ୍ୟକ ଅଣୁଜୀବର ଶରୀରକୁ ଛଡ଼ାଇ ନେଇପାରେ ଏବଂ ଏହାକୁ ଶୁଖିବାକୁ ରୋକିବା ପାଇଁ ତେଲ ସ୍ତରକୁ ନିୟନ୍ତ୍ରଣ କରିପାରେ। ଆଦୌ ନ ଗାଧୋଇବା ବୁଦ୍ଧିମାନ କି? କେତେକ ବିଶେଷଜ୍ଞ ଏହା ମଧ୍ୟ କହିଛନ୍ତି ଯେ ଶରୀରରେ ଥିବା ମାଇକ୍ରୋବସ୍ ବିଶେଷ ଭାବରେ କ୍ଷତିକାରକ ନଥିବାରୁ ଶରୀରକୁ ଗାଧୋଇବା ଆବଶ୍ୟକ ନାହିଁ। ଏହା ପରିବର୍ତ୍ତେ ନିୟମିତ ଧୋଇବା ଦ୍ୱାରା ହାର୍ଭାର୍ଡ ମେଡିକାଲ ସ୍କୁଲର ରାଜ୍ୟ ବିଶେଷଜ୍ଞମାନେ କ୍ଷତିକାରକ ଜୀବାଣୁଙ୍କ ପାଇଁ ଅଧିକ ଅସୁରକ୍ଷିତ ହୋଇପାରନ୍ତି। ଦୈନିକ ଗାଧୋଇବା ଦ୍ୱାରା ଚର୍ମ ଶୁଷ୍କ ଏବଂ ଫାଟିଯାଏ, ଯାହାଦ୍ୱାରା ଜୀବାଣୁ ଚର୍ମରେ ପ୍ରବେଶ କରି ଆଲର୍ଜି ପ୍ରତିକ୍ରିୟା ଏବଂ ସଂକ୍ରମଣ ସୃଷ୍ଟି କରନ୍ତି। କେତେଥର ଗାଧୋଇବା ଉଚିତ? ବିଶେଷଜ୍ଞମାନେ କହିଛନ୍ତି ଯେ କେତେଥର ଗାଧୋଇବା ଆବଶ୍ୟକ କହିବାକୁ ଗଲେ ସେପରି କୌଣସି ଆଦର୍ଶ ସଂଖ୍ୟା ନାହିଁ। ତଥାପି ସପ୍ତାହରେ ତିନିଥର ଗାଧୋଇବା ଯଥେଷ୍ଟ। ତେବେ ଜଣେ ଝାଳୁଆ, ଦୁର୍ଗନ୍ଧଯୁକ୍ତ କିମ୍ବା ମଇଳା ଅନୁଭବ ନ କରନ୍ତି, ସେ ପର୍ଯ୍ୟନ୍ତ ଗାଧୋଇବାକୁ ଏଡ଼ାଯାଇ ପାରିବ। ଗାଧୋଇବାର ସମୟ ବିଷୟରେ କହିଲେ, 3ରୁ 4 ମିନିଟ୍ ଅଧିକ ହେବା ଉଚିତ। ଏହା ପିଲାମାନଙ୍କ ପାଇଁ ମଧ୍ୟ ସମାନ ହୋଇପାରେ। ଡାକ୍ତରମାନେ ପିଲାମାନଙ୍କ ପାଇଁ ବାରମ୍ବାର ଗାଧୋଇବାକୁ ବାରଣ କରିବାର ଅନ୍ୟତମ କାରଣ, ଏହା କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଭଲ ଭାବରେ କାର୍ଯ୍ୟ କରିଥାଏ। କେତେକ ସାବୁନରେ ଅନ୍ତର୍ନିହିତ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି, ଯାହା ଭଲ ବ୍ୟାକ୍ଟେରିଆକୁ ମାରିଦେଇପାରେ। ଏହା ଚର୍ମର ମାଇକ୍ରୋ ଅର୍ଗାନ୍ସକୁ ସନ୍ତୁଳନକୁ ବିବ୍ରତ କରିପାରେ ଏବଂ ଆଣ୍ଟିବ୍ୟାକ୍ଟେରିଆ ପ୍ରତି ଅଧିକ ପ୍ରତିରୋଧକ ଜୀବାଣୁ ପ୍ରଜନନକୁ ଉତ୍ସାହିତ କରିଥାଏ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।